नमस्कार आपण मानू आपण मैंने समस्ते बहुत बढ़िया थे गुड मॉर्निंग मनटा टे सकाल आज भल ना भल ना मात्र काली रात एम कि गोटे भाई मोर कथ डिस्कसन हेलु कि गोटे इम्पॉसिबल कम जोटा कि लाइफ जमी कही आपको कि लाइफ एम कि गोटे कम आसे जो बहुत अर्जेंट थाए आदि से शुणा जाए कि से कमटा हो पार नहीं कि गोटे प्रॉब्लम है तो भावे तार फिलिंगसटा केमी रही थी मैंने तो एमती कथ होगा तो भाईना टी से विषय अधिक चिंता करदे कहले मत भल लगुनि मुझ भात खाइबिनी कहीं खाइले शोले मो मोर जा खाइली मोदी सब जिन बेस अधर्य हुए कि एवं मोर से जिनसा ना मोर सब मो भगवान हाँ देखा प्रभु को भरसा करके तो करूँ प्रभु मत से किसी प्रोब्लेम करेंगे निहाती करेंगे तो यह भाव कि मोर जाए जोड़े खाई आसली सी कि खाइले तपर रात 12टा गोटे घंटे हो मत पूरा निद हो जाए दिन जगत तो टे शुवाक रेस्ट मिलूनी आ मत निद हो जाए ताकर बोलते छाती कौन हो सी उठिक खाली बाहर एपट सेपट मुहरें पा मारे मुझे किसी जाणी खाली डाक से दुआर पाखे लीजा ए लीजा आसुन मुझ भावी कौन भाई डाकुंत कौन बोधे देखापे मत डाकुं मत निदर कह हाँ जाऊँ कहीं मुझे गलिनी मिनिमम आहरी अध घंटा शो पड़ी तापर से अध घंटा पर जोर जोर तुम छाती मैं हार्टबीट जोर जोर चली जाए अधिक प्रेसर नहीं गले सेमती हेनी कि हार्टबीट जितने जोर जोर चली लीजा ए लीजा मो छाती कौन हो उठ टे कहे हाँ मुझे छाती कौन हो उठ गला विश्वास करेंगे तुम छाती में मो हाथ मार मैंने हार्ट बीट इतने जोर चलुच कहीं तुम टेनसन ने तुम्हें तो कितने कौ कथा टेनसन नियोनि तो अधर्य नुह भगवान भरसा रख सब ठीक हो जाए जाबुड़ी धरिक बसिली बुझेली बस कि मुझे देख प्रभु भरसा रख एम कहीं अधर्य तुम्हें तो कभी हुए ना भारत धैर्य तो लाइफ आज 14 वर्ष भितर मुझे कात अधर्य हमारे एत टेनसन नबार कौ कथ देखिली जो थी कि मैंने तुम हार्टबीट इतने जोर चलना कि बाध्य हो मैंने ना से केवे भी किसी भी रात से उठे से क्या डाकनी से आपे आपे मैनेज करने पुओ पे जाना तक टे इगो रुहे ना मुझे डाकनी मोर किसी हूँ काठे जा कौन कि कल से अस्त व्यस्त लगेगा कि सी मत मैंने मैंने इमित मैंने निरीह डाके लीजा ए लीजा आसुन मो छाती कौन हो तो सेक विश्वास करें रात सारा मुझे भले भी शोनी मनटा भारी ये लगेगा दुख लगेगा कि प्रभु को डाकिले कि प्रभु मो स्वामी को व्यस्त कराओन से कौन चाहूँगी लाइफ से मिलू हौ एमती मनटा भल ना तो जहाँ भी हो सब जिन धैर्य धरने पड़ो एम सब सिचुएशन लाइफ आसे आमको आगे जावाई हेल्ले कि ना कि कष्ट बाट दे कि आमको जीपाई पड़ो तेणु मोर कौटा कौटे भी धैर्य बढ़ीगला बुझेला जाए बुझे से तापर ए सकाल हो गला उठिके एवं उठु नए कहे उठी नहीं ना मुझे उठ उठिक ठाकुर को डाक कहीं अलसुआ हेल्ले कौन कम हो भिड़ भिड़ के उठेली हाँ उठेला से जाए बाहर जाइंट तो चलतु आज मेन टॉपिक है टॉपिक कौन आज दिन की कमी कौन कटे मुझे जानी आशा करुच्ची आज जो भी जी से मोर सब विश्वास भरसा मुझे आसी जो गोटे इच्छा मोर पूरा यही डेज भितर 8 दिन भितर मोर गोटे इच्छा पूरा होता है कहीं भगवान को जनईली पूरा होता है आउ बाकी जो गोटे इच्छाटे जो भाई प्रेसर होती तो सहीटा भी कमी जल्दी पूरा हो जाओ से चाहे तो चलते आगे तो प्लानिंग सरी कि प्रभु पाखे मैंने बराड़ बालुकेश्वर आज आम पुणी आउे जाऊँ आज अभिषेक अच्छी से बराड़ बालुकेश्वर अभिषेक अच्छी तो अभिषेक तो अब भाईना मुझे एका जापरुनु जो घर लोक समस्ते जावा कथा माँ मना करवाई कि रश्मिता जी छुआ दुटा जी बाबू जी तो एमती है आज बराड़ बालुकेश्वर जी से अभिषेक अच्छी हाँ आपको कही रखी समस्त पचारे कि दीदी आपको मानसिक किसी पूरा है कि हाँ मोर 8 दिन भितर गोटे मानसिक मोर पूरा जो अनुभव करोर पूरा आउ बाकी जहाँ भी अच्छी तो सेटा भी पूरा होती विश्वास अच्छी तो से अभिषेक भाईना सब सियाँ प्रस्तुत कर देखते मतलब कहते तो किसी आने दरकार ना तो मुझे सब प्रिपेयर कर दे तो अभिषेक जानते अभिषेक कमटा टी बड़ कम तो से प्रभु दया थे हीपर तो जहाँ हूँ से हम मुझे गोटे खुशी अच्छी टी तो ये मुझे लुगा मोर लुगा से ब्लाउज एम सब सब कौन कर रखी भाईना कही आने आ भाईना मठा फटा किणवे भाईना कहे मुझे जैंक आरेंज करदेवी मो पाखे अच्छे तो किणवुन मना कहे तो मुझे मोर लुगापटा हरिका सब रेड करदे कहीं मत पूजा बस पड़ो गाधे फादे कि तो नुआ लुगा पिंधा पड़ो तेन चलते आज दिन की आपने सहित कमी कौन कटूँ निहत मैंने कथ हाँ आ भिडियो आपने शेष पर्यटन रहा मोर विश्वास मुझे जानी आज मो मनटा खुशी रही कि ना कहीं भाईना व्यस्तता देखिक मत कहीं भल लगुन कि चेस्टा करी खुशी रहा तो चलते आज ब्लॉग टी एंजॉय करते भाईना कौन कर काढ़ी चप्पल गुड़ा भल नुह साइज करी थो।
ଆଉ ଇଏ କରିବ କୋଉ ଗାମୁଛା କି କଣ ଫୋପାଡ଼ିବ ଆସିଲ କାଢ଼ିଦେବ ଟିକେ ଥୋଉଛି ଜରିରେ ଗାଡି ଭିତରଟା ଝାଡି ଦେଲ ନାଇଁ ଟିକେ ତ ଚାଲନ୍ତୁ ଏଇଠି ମୁଁ ଅଲରେଡ଼ି ସବୁ ରେଡ଼ି କରିସାରିଛି ମୋର ଯେମିତିକି ଏଇ ଶାଢ଼ୀଟା ପିନ୍ଧିକି ଯିବି ହେରି ଏଇଟା ପିନ୍ଧିକି ପଳେଇବି ତାପରେ ସେଠି ଗଲା ପରେ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ ତ ଏଇଟା କଟନ ଲୁଗା ନେଇଛି ଯେଉଁଟା ପିନ୍ଧିକି ଗାଧେଇବି ଫୋପଡ଼ା ହେବ ଗାଧେଇ ସାରିଲା ପରେ ତାପରେ ଏ ଶାଢ଼ୀଟା ପିନ୍ଧିବି ଆଉ ଫୁଟିଛି ଆଜି ତମ ଫୁଲ ବରାଳ ବାଲୁଙ୍କେଶ୍ୱର ଲଗେଇବେ କଞ୍ଚା ଲଙ୍କା ଲଗେଇକି ଖାଇବାର ବ୍ୟବସ୍ଥା ମୁଁ ଦବାର ନାହିଁ ହେଲେ ସେ ବଡ ଟାନ ଫୁଟିଛି ଆଣ ସେଇଟା ନାଲି ଟାନ ଫୁଟିଛି ମାଙ୍କଡ ସେପଟେ କିଛି ରଖୁନାହାନ୍ତି କିଛି ରଖୁନାହାନ୍ତି ଆର ଟାଣ ମନଟା ସକାଳୁ ମୁଡ୍ ଅଫ୍ ହେଇଗଲା ମୋର ଆକ୍ଚୁଆଲି ରଶ୍ମିତାକୁ କହିଥିଲି ମୁଁ କହିଲି ଝିଅ ଆମେ ସମସ୍ତେ ସାଙ୍ଗ ହେଇକି ଯିବା ମାଆଙ୍କୁ ବି କହିଥିଲି ମାଆ କହିଲେ ସିଏ ତ ଗୋଟେ ଏବେ ମାଆ କ'ଣ କରୁଛନ୍ତି ଗୋଟେ ସବୁଦିନ ଏବେ ଗୋଟେ ବୁଲିବାକୁ ଅଟୋ ଫଟୋ କରିକି ସାଇ ପଡ଼ିଶା ସାଙ୍ଗ ସାଙ୍ଗରେ ଗୋଟେ ଡେଲି ଯାଉଛନ୍ତି ବୁଲିବା ମୁଁ ତାଙ୍କୁ ବି କହିଥିଲି ମାଆ ଆଜି ଯିବା କହିଲେ ନାଇଁ ମୁଁ ଯିବିନି ତମେ ସବୁ ଯା ତ ତାକୁ ବି କହିଥିଲି ରଶ୍ମିତାକୁ ବି କହିଥିଲି ମୁଁ କହିଲି ଝିଅ ଗୋଟେ କାମ କରିବା ଆମେ ପିଲା ଦୁଇଟାକୁ ନେଇକି ଯିବା କାରଣ ସାହେବ ଶେଖରକୁ ନେଇଯିବା ସିଏ ମୋତେ ହଁ ହଁ କହିଲା ସାହେବ ଶେଖରକୁ ନେବା କଥା ପୁଣି ଆଜି ଏଇନା ମୁଁ କହିଲି ମୁଁ ଯିବି ବାହାରନ ସବୁ ନା ଶେଖର ଯିବନି ସାହେବକୁ ନେଇକି ଯିବି ହେରି ମୁଁ କହିଲି ଆରେ ଶେଖରକୁ ସବୁଆଡ଼େ ଛାଡ଼ିକି ପଳାଉଛି ଏଠି ଟିକେ ଯାଆଁ ଭଳିଆ ପିଲାଟେ ତାକୁ ସବୁବେଳେ ଯଦି ତୁ ଗୋଟେ ଗୋଟେ ଆମେ ଯୁଆଡ଼େ ବି ଯାଉଛେ ଗୋଟେ ଦିନ ପୁରା ଲସ୍ ସେ ପିଲା ପୁରା ଗୋଟେ ଦିନ ଖାଡ଼ା ଖାଡ଼ା ଉପାସ ରହୁଛି ଏତେ ଉପାସରେ ତା ଦେହ ଖରାପ ହେବନି ମୁଁ କହିଲି ଝିଅ ଆମେ ଦୁଇ ଜଣ ଯାକୁ ନେଇଯିବା ତାପରେ ଆଜି ବି ଯେହେତୁ କ୍ଷୀର ଅଭିଷେକ ଅଛି ଜାଣିଛନ୍ତି କ୍ଷୀର ଅଭିଷେକ ଗୋଟେ ବଡ଼ କାମ ସେଠି ମୋତେ ଜମା ବି ଫୁରସତ ନାହିଁ ଆଉ ଛୁଆ ଧରିବା ପାଇଁ କାରଣ ମୁଁ ନିଜେ ପୂଜାରେ ବସିବି ତ ବ୍ୟସ୍ତ ରହିବି ତାପରେ ସେଠି ତ ଜାଣିଥିବ ବରାଳ ବାଲଙ୍କ ସେଠି ବହୁତ ଲୋକ ସୋରିଷ ବୁଣିବାକୁ ଜାଗା ନାହିଁ ଯା ଏଠୁ ମାମଲ ଦେଖିକି ଦେଖେଇ ହେଇକି ଯୋଉ ମା କଥା ହେବାକୁ ହେଲା ଏମିତି ହେଇକି ସେ କହୁଛି ନାଇଁ ମୁଁ ଯିବିନି ଆଉ ଯଦି ଯିବୁନି ସେଇଟା ସାଟିସ୍ଫାକ୍ସନ୍ ଦେଲା ଭଳିଆ କ'ଣ ନାଇଁ ନାନୀ ତମେ ତ ଆଉ 21 ଦିନରେ ଥରେ ଯିବ ମୁଁ ଯିବି ଆଉ ତମେ ଏବେ ପଳାଅ ଏ କାମଟା ସାରିଦିଅ ସେମିତି କହିଲେ ହେବନି ନାଇଁ ମୁଁ ତ ଯିବିନି ଆଉ ମୁଁ 2ଟା ପିଲା ସମ୍ଭାଳି ପାରିବିନି ମୁଁ ଯାଇପାରିବିନି ମୁଁ କହୁଛି 2ଟା ଯାକ ପିଲାଙ୍କୁ ନେଇକି ଯିବା ସେ କହୁଛି ନାହିଁ ଗୋଟେ ପିଲାକୁ ଛାଡ଼ିକି ଯିବି ଆରେ ଗୋଟେ ପିଲାକୁ ଛାଡ଼ିଗଲେ ସେ ପିଲାଟା ଦିନ ଯାକ ଉପାସ ରହିବନି ଏତେ ଉପାସରେ ଏକରେ ପତଳା ପିଲାଟେ 2ରେ ସେ ଖାଉନି ତା ମା ତାକୁ କେମିତି କ'ଣ ଖୁଆଇବ ମୁଁ ତ ତାକୁ ଖୁଆଇ ପାରୁନି ସାନଟାକୁ ବଡ଼ଟାକୁ ମୁଁ ଖୁଆଇଦେବି ସାନଟାକୁ ମୁଁ ଖୁଆଇପାରେନି ଆଉ ଦିନ ଯାକ ଉପାସରେ ମୋତେ ତାକୁ ଦୟା ଲାଗୁଛି ମୁଁ କହିଲି ହଉ କଷ୍ଟ ହଉ ପଛି ଟିକେ ଆମେ ତାହେଲେ ତାକୁ ନେଇକି ପଳେଇବା ଆଜି ପୁଣି ଆସିଲା ବେଳକୁ ମିନିମମ୍ ଯାହା ହେଲେ ବି 8-9 ରାତି ହବ କହିଲେ ସକାଳ ଏବେ 8ଟାରୁ ରାତି 8-9 ଯାଏଁ ସେ ପିଲା ଉପାସ ରହିଥିବ ସେମିତି ଭୋକରେ ମାଆ ବି ଘରେ ରହିବେନି ମେନ୍ କଥା ମାଆ ବି ଘରେ ରହିବେନି ଆଜି ସେ କୁଆଡ଼େ ତାଙ୍କର କାର୍ତ୍ତିକ ମାସ ନା ସେ ବୁଲାବୁଲି ସେ ଖାଲି କରୁଛନ୍ତି ମୋତେ ଭାରି ଟେନସନ୍ ଲାଗୁଛି ସମସ୍ତଙ୍କ ମନ କଥା ବୁଝି ବୁଝୁକା ମଣିଷ କେତେବେଳେ ଯେ କ'ଣ ଖରାପ ହେଇଯାଉଛି ତମମାନଙ୍କ ଆଗରେ ଜାଣିବି ପାରୁନି ମୁଁ କହିବି ମୋତେ ଯିଏ ଯେଉଁ କଥାଟା କହିବ ନା ପୁରା ଓପନ୍ ହେଇକି କୁହ ପୁରା ଖୋଲିକି କୁହ ମୋତେ ଜିନିଷଟା ନାନୀ ଭଲ ଲାଗୁନି ଭଲ ଲାଗୁନି ମୋତେ ନାନୀ ଭଲ ଲାଗୁଛି ତୁମେ ଯାଅ ମୁଁ 17 ତାରିଖରେ ଯିବି ଠିକ୍ ଅଛି ମୁଁ ଖୁସି ହେବି କାରଣ ମୁଁ ପରା ମନ ଭିତର କଥା ପଢ଼ିଦେବି ସମସ୍ତଙ୍କର କିଏ କ'ଣ ଭାବୁଛି ମୋ ପାଇଁ କିଏ କ'ଣ ନ ଭାବୁଛି ତା ମୁହଁ ଦେଖିଲେ ମୁଁ ଜାଣିଯିବି ମୁଁ ସେଥିପାଇଁ ପାଟିକଲ୍ ମୁଁ ତୋ ମନରେ ଗୋଟେ କଥା ଅଛି ତୁ କହୁଛୁ ଉପରେ ଗୋଟେ କଥା ଯଦି ସେ ଯିବାର ଏବେ ଇଚ୍ଛା ନାହିଁ ତାହେଲେ ସାଟିସ୍ଫାକ୍ସନ୍ ମନାଙ୍କର ନାଇଁ ନାଇଁ ମୁଁ ଯିବିନି ମୁଁ 17 ତାରିଖରେ ଯିବି ଆଉ ଯଦି ଯିବୁ ଚାଲ 2ଟା ଯାକ ପିଲାଙ୍କୁ ହିଁ ନେଇକି ଯିବା କାରଣ ଏଠି କେଉଁ ରିସ୍କରେ ଛାଡ଼ି ଦେଇକି ଯିବି ତା ବାପା ଘରେ ଖାଇପିଇକି ଶୋଇଥିବ ପିଲା ଯାଇକି କୁହା ଆଡ଼େ ବୁଲୁଥିବ ମୁଁ ଘରେ ରହିଲେ ହଁ ମୁଁ ଗୋଟେ ପିଲା ରଖିବି ମୁଁ କୌଣସି ରିସ୍କ ନେବାକୁ ଚାହୁଁନି ତା ବାପା ଉପରେ ମୋର ଟଙ୍କା ଟଙ୍କାର ଭରସା ନାହିଁ ଅନ୍ୟ ଉପରେ ଶୋଇଥିବ ଖାଇପିଇକି ପିଲା ଯାଇକି ସେଟା କୁହ ଅପୋଖରୀ ବୁଲୁଥିବ ଏମିତି ହେଇକି ଚଳଉ ଚଳଉ କହିବି ଆପଣମାନଙ୍କ ଠାରୁ ବହୁତ କଥା ଶୁଣେ ସକାଳୁ ବି କିଏ ଗୋଟେ କମେଣ୍ଟ କରିଛି ସିଏ ଗୋଟା ସ୍ତ୍ରୀ ଲୋକ ଖାଲି ଘରେ ରହିକି ରୋଷେଇ କରୁଛି ତୁ ଖାଲି ବୁଲୁ ଚାଲ ମୁଁ ନ ବୁଲିକି ବୁଲିବିନି ମୁଁ ଭିଡ଼ିଓ ବନେଇବିନି ପଇସାଟା ଆସିବ କେମିତି ଗେଫା ମାରିବେ ସବୁ କେମିତି ରୋଷେଇଟା ତ ଯିଏ କରିଦେଲା ସେ ଗୋଟା ପର୍ବତ ଉଠେଇଦେଲା ରୋଷେଇ ତ ଯିଏ ରୋଜଗାର କରିକି ନଦେଲେ ମନକୁ ତମମାନେ ସବୁ ରୋଷେଇ କରି ପକେଇବ ସେଟା କେତେ କାହାକୁ କଷ୍ଟ ଦେଉଛି ସେଟା ଭାବିବା ଦରକାର କହିବା ପୂର୍ବରୁ 10 ଥର ଭାବ ଯାହା ନାହିଁ ତା ଆସି କମେଣ୍ଟ ଲେଖିଦେଇକି ପଳଉଛ
ଗୋଟେ ଥର ମୁଁ ଘରୁ ବାହାରିକି ଗଲେ ମୁଁ ଘରର କେତେ ଚିନ୍ତା କରେ, ବାହାରକୁ ଗଲା ପରେ ସିନା ମୁଁ ହିଁ ଜାଣିଛି ଛୁଆମାନେ କେମିତି ରହିବେ ଘରରେ, ଯଦି ମୁଁ ନ ରହିବି ସାହିର ଶେଖର କୁଆଡ଼େ ପଳେଇବେ କ'ଣ ହେବେ, ସବୁ ଜିନିଷର ମୁଁ ଦାୟିତ୍ୱ ନିଏ। ତାପରେ ବି ତମେ ପଳେଇ ଆସୁଛ ମୋତେ ଭଦ୍ରଲୋକ ଦେଖି କହିବା ପାଇଁ, ଯାହା ନାହିଁ ତା କହିବ କହୁଛ। ସେ ଖାଲି ରୋଷେଇ ଯୋଡ଼ା ସେଟା କିଛି କରେନି ଆଉ, କ'ଣ ରୋଷେଇ ରୋଷେଇ ଦେଖଉଛ ମୋତେ, ଘର ଜାଗର ବୋଝ ମୁଣ୍ଡେଇଛି। ସିଏ ଗୋଟେ କଥାବାର୍ତ୍ତା କରୁଛ, ଯାହା ନାହିଁ ତାହା କହିବ। ସକାଳୁ ବା ରାତି ଯାଏ ସେ ପିଲାମାନେ ମୋ ପଛରେ, ନିତା ମା ବାହାକୁ ଯାଉନାହାନ୍ତି ଦିନ ରାତି ମୋରି ପାଖରେ, ସେତିକି ସ୍ନେହଶୀଳତା ଭଲ ପାଇବା ନ ଦେଇଥିଲେ ସେ ରୁହନ୍ତେ, ଖାଲି ଆସୁଛନ୍ତି ସେ ରୋଷେଇ କରୁଛି। ରୋଷେଇ କରିବା ତ ଗୋଟେ, ଆଉ ତ ରୋଷେଇ କରିବା ଚୁଲି ଜାଳିକି ରୋଷେଇ ହେଉଛି, କଷ୍ଟ ହେଇଯାଉଛି, ହେଇଯିବ ରୋଷେଇ କାହିଁ କରିବା। ଆସୁନ ତମେ ତା ଗୋଡ଼ ସବୁ ଘଷିବ, ତାକୁ ଶୁଆଇ ଦେବ ଖଟରେ, ତା ଗୋଡ଼ ହାତ ସବୁ ଘଷିବ, ତମକୁ ଯଦି ଏତେ ବାଧା ବସି ଯାଉଛି ତମଟି, ତା ଗୋଡ଼ ହାତ ଆସି ଘଷିବ କା। ରଶ୍ମିତା ଦିଦି ତମେ ବହୁତ ରୋଷେଇ କରୁଛ, ଆସ ତମ ଗୋଡ଼ ହାତ ଆମେ ଘଷିଦେବୁ, ସେ ମନା କରିବ ତମ ଗୋଡ଼ ଦେଖିବାକୁ। ସିଏ ତ ଯେତେବେଳେ ବୁଲିବାକୁ ଯାଉଛି ସେତେବେଳେ ତ କିଛି କହୁନ କି, କାଲି ହେଠି ଦିନ ଯାକ ଗଲା ରାମ ମନ୍ଦିରରେ ବୁଲି ବୁଲି ଆସିଲା, ମୁଁ ପୁଣି ଘର ଦ୍ୱାରା ପିଲା ଛୁଆ ସମ୍ଭାଳିକି ରହିଲା ନା, ପଳେଇଲି କୁଆଡ଼େ। ମୋ ଟାଙ୍କ ଭିଡ଼ିଆକୁ ଚେଷ୍ଟା କରିବନି, ସେମିତି ଆଜି ନହେଇଛି କାଲି ଭୋଗିବ, ଏଟା ମନେ ରଖିଥାଉ। ବହୁତ କଷ୍ଟ ଦେଲା ଭଳିଆ କଥା କହୁଛ, ତମେ କେତେଟା ଲେଡ଼ିଜ୍ ଅଛ, ଏତିକି ରେସ୍ପନ୍ସିବିଲିଟି ଘରର ନେଇକି ଦେଖା, ତାପରେ ମୁଁ ଜାଣିବି। କହିବାକୁ ପଳେଇ ଆସୁଛ, ଆଜି ତ ଯିବି ପ୍ରଭୁଙ୍କୁ ସବୁ କଥା ସେଠି କହିବି, ପ୍ରଭୁ ମୋତେ ଏମିତି କହୁଛନ୍ତି। ମଣିଷ ଆଗେ ସିନା ଅଭିଯୋଗ କଲେ କିଏ କ'ଣ କହିବ, ଭଗବାନଙ୍କ ଆଗେ ଅଭିଯୋଗ କଲେ ତମ ବାର ବଜେଇଦେବା କଥା। ଆଜି ରହିଟି ଗୋଟେ କଥା, ଏଇନା ସବୁ ଆସିବେ ହେରି, ରଶ୍ମିତା ଦିଦି ନେଲାନି, ଇଏ ହେଲା, ଅଭିଷେକ ହେଲା, ମୁଁ କ'ଣ ନେଲିନି, ସିଏ ପରା ମନା କରୁଛି ଯିବିନି, ପୁଟୁକୁଟିଆ ପ୍ରକୃତି ତାର। ମୁଁ ବା କହୁଛି ଦିଦା ଯାକ ପିଲାଙ୍କୁ ନେଇକି ଆମେ ଯିବା, ଆମେ ଚାହିଁଲେ ମା ଘରେ ରହିବାନି, ତା ବାପା ବାଗର ନୁହଁ, ତେଣୁ ଆମ ଆମ ସୁବିଧା, ଆମେ ପିଲା କଷ୍ଟ ହେଉଛୁ, ଆମେ ସିଆଡ଼େ କଷ୍ଟ ହେବା, ପିଲା ଦୁଇଟାକୁ ନେଇକି ପଳେଇବା, ଆମେ ଯାହା ସିଆଡ଼େ ଯାହା ମିଳିଲା ଆମେ ତାକୁ ଖାଇବାକୁ ଦେଲା ରଖିଲେ। ସେ କହୁଛି ଗୋଟେ ପିଲାଙ୍କୁ ମୁଁ ଛାଡ଼ିଛି, ମୁଁ ପାଖେଇକି ଦୁଇଟା ପିଲା ନେଇପାରିବିନି, ତମେ ନାନି ପୂଜାରେ ରହିବ, ମୁଁ ଦୁଇଟା ପିଲା ସମ୍ଭାଳି ପାରିବିନି। ଆଉ ସମ୍ଭାଳି ନପାରି କଷ୍ଟ ଟିକେ ନଗଲେ କେମିତି ହେବ, ପିଲାକୁ ସମ୍ଭାଳିବୁ ନା, ମୁଁ ତ ପୂଜାରେ ବସିବି ନା, ପିଲାକୁ ସମ୍ଭାଳିବାକୁ ତୋତେ ହିଁ ପଡ଼ିବ, ମୁଁ କରିପାରିବିନି, ମୁଁ ଯିବିନି, ଏଇଟା କ'ଣ ଗୋଟେ ଠିକ୍ କଥା। ଟିକେ ସବୁ ଜିନିଷରେ କଷ୍ଟ କରିବା ପାଇଁ ପଡ଼ିବ, ପିଲା ଦୁଇଟା ମୋର, ମୁଁ ସମ୍ଭାଳିବି ନା, କିଏ ସମ୍ଭାଳିବ, ଯେତେବେଳେ ତୁ ରୋଷେଇବାସ କରୁଛୁ ସେତେବେଳେ ତ ପିଲାଦିନକୁ ପୁଣି ଦାଣ୍ଡଠୁ ବାହାରି ଯାଏ, ମୁଁ ସମ୍ଭାଳିକି ପୁଣି ରଖୁଛି ତାଙ୍କୁ, ମୁଁ ଯେତେବେଳେ କହନ୍ତି ତୁ ତ ରୋଷେଇ କରୁଛୁ, ମୁଁ ସମ୍ଭାଳି ପାରିବିନି, ଗୋଟେ ପିଲା ମୁଁ ସମ୍ଭାଳିବି, ଏତେ ଦୁଷ୍ଟ ପିଲା ସେ ସାହେବ, ଏତେ ଦୁଷ୍ଟ, ମୁଁ ମୁଣ୍ଡ ଉପରେ ଚିଡ଼ଚିଡ଼ି ହେଇଯାଉଛି ତାକୁ, ତଥାପି ମୁଁ ତାକୁ ବାଡ଼ାଏନି। ଅନି ପାଖେ ମୁଁ ଛୁଆ ଛାଡ଼ିକି ଯିବାକୁ ମୁଁ ମନ ନୁହଁ, କାହିଁକି ନା ସିଏ ଖାଇବିକି ଶୋଇଥିବ, ତାର କେଉଁ କଥାରେ ଧ୍ୟାନ ନାହିଁ, ପିଲା କୁହ ସାମ୍ନାରେ କୁହ, ସେଥିପାଇଁ ମୋତେ ବେଶୀ ଡର ଲାଗେ, ଆମ ଦୁଆର ସାମ୍ନାରେ କୁହ, ମୋତେ ଡର କି କୁହ ପଳେଇବେ, ଏତେ କଥା ଜଗୁ ଜଗୁକୁ ବି ତମେମାନେ କେମିତି ଏମିତି କହିପାରୁଛ ବେଳେବେଳେ, ମୁଁ ସେ ଭାବେ ମୋତେ ବହୁତ କଷ୍ଟ ହେଉଛି ଏଇସବୁ କଥା ଶୁଣିଲେ। ମୁଁ ତାକୁ କହିବି ରଶ୍ମିତାକୁ, ଆମେ ପିଲା ଦିଟାକୁ ନେଇକି ପଳେଇବା, ଆଉ ସେ ସାନଟା ଦିନ ଯାକ କିଛି ଖାଏନି, ସିଏ ତ ମନା କରୁଛି, କହୁଛି ମୁଁ ଦୁଇଟା ଛୁଆ ସମ୍ଭାଳି ପାରିବିନି, ମୁଁ ନେଇକି ଯିବିନି, ଯଦି ସେ ଯିବ ସେଟା ଭଲରେ ସିନା କହିବ, ନାଇଁ ନାଇଁ ତମେ ସତର ତାରିଖ ଦିନ ଆଉଥରେ ଯିବ, ମୁଁ ତାହେଲେ ସେତେବେଳକୁ ଯିବି, ତମେ ପଳା ସେ କରେ ନାଇଁ, ମୁଁ କେମିତି ଗୋଟେ ଆଡ଼ ଭୋଗ କରିକି ଜାଣିଦେବିନି, ଏତେ କହିବ ଭଲ ଲାଗିବ କି କହିଲ, ପିଲା କଣ ବୋଲି ପିଲା କାଲି କାଲି ଯାଇଥିଲେ ରୋଲ ମାରୁଛି, ପିଲା ସମ୍ଭାଳ, ପିଲା ସମ୍ଭାଳ, ମୁଁ ସମ୍ଭାଳି ପାରିବିନି, ମୁଁ ତ ପୂଜାରେ ବସିବି, ମୁଁ ତ ଉଠିବାକୁ ଖୋଲିବାକୁ ସମୟ ନାହିଁ, ତିନି ତିନିଟା ଯେ କଣ କହୁଛ ତମେ, ମୋ ଇଚ୍ଛା କଣ, ସିଏ ପୁରା ମୁହଁ କରିକି କହୁଛି ମୁଁ ଯିବିନି, ଗୋଟେ ପିଲା ଦିନ ସକାଳୁ ରାତି ଜମା କିଛି ଖାଉନି, ସେ ଖରଟା ଏତିକି ଥର ସେ ବୁଲିବାକୁ ଯେତିକି ଥର ଯାଉଛି ସେତିକି ଦିନ ସେ ଉପାସେ, ମୁଁ କହିଲି ମା ବି ରହିବି ନା, ତାକୁ ଛାଡ଼ିକି ଆଣିଛି ତ ନେଇକି ପଳେଇବା, ସେ ନାଇଁ ଦିଟା ପିଲା ମୁଁ ସମ୍ଭାଳି ପାରିବି, ମୁଁ ନେଇକି ଯାଇପାରିବି, ଲଜା ପଇତ ପନ୍ଦର ଥର ମୁଁ କହିପାରିବିନି, ସେ ମୋ ସାନ ଦାମ ଗୋଡ଼ ଧରିପାରିବିନି, ଭାଉଜଙ୍କର ପୁରା ମନ ଦୁଃଖ, ହଉ ମନ ଦୁଃଖ କରନି, ଗୋଟେ କାମରେ ଯାଉଛ, ମନ ଦୁଃଖ କରିବା କଥା ନ, ଗାଲର ହାତ ଗାଢ, ସେ ବାପା ବି ସେମିତି, ସେ ଲୋକର ଭାରି ଗୋରୁ କାହାର ନାହିଁ, ମୁଁ ମରିଯାଇଛି ଯଦି ଘରଟା ଭଲ ହୁଅନ୍ତା ନା, ଠାକୁର କାମ କହିଲେ ସେ ଲୋକ ଟିକେ ଜଲ୍ଦି ବାହାରି ନା, କହୁନୁ ନାଚଟା ନା କୋଉଠି ନା, ସର୍ଟ ଦିନ ବାହାରି ପଳେଇବେ, ରାତି 4ଟାରେ ମୁଁ ଉଠେଇଲିଣି ଖାଇ ଯାଉ, ମୋତେ ଭାରି ବିରକ୍ତି ଦିନେ ଦିନେ ଏତେ ଲାଗୁଛି, ମୋତେ ଟେନସନ୍ ଲାଗୁଛି, ଏହି ମୋତେ ଗୋଟେ ବୁଝିଲା ଭଳିଆ ଦୁନିଆରେ ମଣିଷ ନାହିଁ ଯେ ମୋତେ ବୁଝିପାରିବ ଭଲସେ।
ଟେନସନ ଲାଗୁଛି କଣ ନା ତୋର କୌଣସି ବିଲେଇକି କଣ ସେମିତି ହଉଛୁ ବାବୁ କହିଲୁ ବାବୁ ମୋ ମୁଣ୍ଡ ତୁଚ୍ଛ ହବ ମାରିଦେବି ପୁରା ହେଲା ମୋତେ ସକାଳୁ ମୋତେ ଭାରି ଚିଡ଼ିଲା ତୁମ ସାମ୍ନାରେ ଗଲୁ ତୁମ ସାମ୍ନାରୁ ଯା ମୋ ସାମ୍ନାରୁ ସବୁ ବାହାର ମୋ ପାଖ ଏତିକି ଆସିପାରି ମୁଁ ଏପର୍ଯ୍ୟନ୍ତ ଘର ନ ବାହାରି ପାରୁନୁ ମୋ ସାମ୍ନାକୁ କେହି ଆସିବନି କିଛି ଯିବା ଦରକାର ନାହିଁ ରହ ଘରେ କେହି ଯିବା ଦରକାର ନାହିଁ ଯେତିକି କରୁଥିବ ଧରୁଥିବ ତମମାନେ ସମସ୍ତେ ସେତିକି ଭଲ ନକଲା ଦିନ ସମୁଖଡ଼ା କଣ ପାଆନ୍ତି କେ ଜାଣି ଏଡ଼େ ଏଡ଼େ ମୁହଁ କରିକି ମନ ଭିତରେ କୁଟୁ କୁଟୁ ରଖିକିଛି ମା ମା ତମେ ଆଜି ଆଉ ନଗଲେ ହୁଅନ୍ତାନି ସିଆଡ଼େ ଆଉ ତମେ ପିଲାଟିକୁ ରଖୁନ ସାନ ବଡ଼ଟାକୁ ଆଉ ତମେ କେହି କିଛି ରଖିଲେ ପୁଣି ହବ କେମିତି କୁହନ୍ତୁ ଆଉ ହଁ ଗୋପା କଣ ତାର ରଖିବନି କି ଖାଇ ପିଇକି ଚୌପତି ମାରିକି ବୁଲିଥିବ ପିଲା କୁହରେ ବୁଡ଼ିକି ମରିଯାଇଥିବ ଆଇଲା ବେଳକୁ କଣ ଗୋପାଟାକି ଗୋପା ଯଦି ବାଗ ରହିଥାନ୍ତା ମୁଁ କାହିଁକି ଚିନ୍ତା କରୁଥାନ୍ତି दांड कोठ हो भय लगुच काली पसा हेते दांड कोठी हां बा दौड़ के गला दांड को गुंडु छी पक्का दुष्ट आले बहुत मन काउल गौले लागु छी बेले बेले मोर जे कि छौ छी टिक्के पानो चुनो घसी बे समस्त बाकी तो खराब हो जति कि ठीक से सब जे करू तो दौड़ तू जति कि भलो ठीक आसिलु तीन मिनट उठ के आई थी वो बाकू आज ही तो कल के तेरा दिन ना खाली मुझे जल्दी बात करो तो ना बोलो तो मंदिर में बहुत लोग गफर से मिलते किंतु तस्ती देखा नहीं कोई लोग तालु को पूरा खुशी पड़ी था तो पांच जोड़ा को इतने सांग लिया वो तेरे राज जीवन है नहीं तो तेरे नहीं कौन से रिस्क ना बाबू जाऊँ ना मते मेकअप करे किसी दरकार नहीं मते खाली तो प्रेम दरकार मते उन दे दी ना उन्होंने बिन ना मुझे मरी जीवित हम दे दी अच्छा ना तुम आप तो अरे तो तू दुष्ट का ही बच्चा लेकिन दुष्ट के ना होंगे सांता फिर स्टूडियो होंगे वो कितने निश्चित तरह समझते हैं वो नहीं कि समझते जाते तो दुष्ट उठा पहले का तो को कूलर पर ही दोनों आई दुष्ट वाले है स्पिन थोड़ी थोड़ी छोरी कान थे सुन गए छोरी कान थे का दुष्ट हेबी नक्की नो तो दुष्ट काय होछ ए टोकीटा ए टो टोक नो टोकीटा कुछी टोकीटा कुछी टोकीटा कट नो पु हां मम को बोल हो जान मम रो डरो छी जान मम रो पळु नो जा आ आ आ मते चुम्मा देबी ना तू मते सहित रे चुम्मा देबो म जानि छी नाही नाही जुआड़े जाऊ छु तोहर मां हे क्या होछ आ दो नहीं मोर हम सारा कपड़ा होने पूर्ण नाम तो कपड़ा भारी दानी करना पूर्णरे को हेर को पूर्ण नाम को कौन एरा मु एबे सब जो सम्मानित मिलथना मते आ पूर्ण नाम छानो देखि गाम से कपड़ा है मां मते देखि कपड़ा नहीं मोर रख बहुत दानी मोर मोर खबर भलो जो नहीं भलो नहीं आ मु बाछी कपड़ा बाटो पूर्ण नाम से धोला केड़े सुंदर नाम से कपड़ा देनी मामा मु को मामा का देनी की गदई गुरु सब पानी आता मुगा थे भी मुगा थे भी आता मुगा थे भी मुझे नुवा गाम मुझे गाम छोड़े नहीं जाई थी भी मुझे ले फिरी है मुझे भी ऐ जनो वो ऐ तो मुझे दोस्ता है लड़ने हमें ना पहुंच रहा है को पारटा करते तो हमें अगर उधर दे तंगर इतने डिस्टर्ब हमें जिब्बू कोटर रास्ता ना आइडुन कोटर रास्ता ऐसी कौन धर को बुझ बारे जन जन जो अत्यधिक स्नेह दब सी तमको मानिए माँ गोटे से देखु मोट नानी सब तेल मारत तेल मारा मारी प्रोसेस मो पाखे ना ले बाला नहले ताल जा ओ मुंड तो एडे टेंशन मु केमि कि कोन करबी घर संसार खुजि बिजि कोन स्वामी स्त्री आमे भितरे आमे डिस्कशन होउछ आमे रात्रि सोउछ न सोउछ कोन करू आम कथा मु धर त यही बेकारिया कथा हम के करूछ कि जीवो कि न आसीबो के रो मु बला से परा करिया को बुझिया को समय नै कि से उडा के माइंड नै ये सब जिन से एबे माइंड ला केमिति मनीष उठि आगो को जीवो दी पैसा बोल से रोजगार करबो छुआ माने पाठशाला पढिबे मनीष हेबे सेइटा हला मु मुंड रेबे चिंता एरा सब आ जा को भाबु जे सासु को भाबु से उडा के मु मुंडाओ ना ये जा भाबु जी भाबु कहा कथा सुनिया नै
तो ये घर बाहर गलापर आम कौटी यहाँ परिचल कि कौन बोधे तो सही आम मैंने भाईना इनर किणवार नुआ जीत पूजापी दरकार तो एमती गोटे दुकान थी लुगा दुकान तो सही जाए गोटे छोट सर्ट पैंटे आनर तो एमती किणाकिणी करवाई जाऊँ तो चलो फटाफट किणी देखिए मुझे जल्दी पहुँचुची आ भिडियो को आप शेष पर्यटन प्लीज देखते बहुत बढ़िया लगे भाईना फोन करते डेरी गल भाईना कौन कर सकाल आज एम मुड आसू डेरी भाई छतटा भी कौन होता खाली कहुरस पचारे तुम पी लाख आगो खाई थांदु कि पुणी खाते ने ठंडा पी था आ रे गुणा अच्छी ठंडा पिया कथा अच्छा फाटे पिया दे छठ गोपा मां देखो चंद्र के कथा हो जी ठंडा पीनी एडन काली इसे रोकत लाग भाई नंग कहू छी बापा को ए इधर कोन को नदीटा उठे वाला कोज बापा तमे कोन इठी गाधेबो भाई ना कहले मु कहले हां गाधे न कहनु चड़ी पेंट सब खोलंतु कोज कथा कहना ईरा जो भाई तू तो मार देख चौबीस घंटा सी तो मार्च मिछ कथा खाली कह तु तो खाली कह कैमरा लगे किए जन्म कर हाँ आपा जन्म कर सिंदो भाभी चिंदी को हुजु तो किए जन्म कर जी भला रहो आपा वो हाँ गुड गर्ल गुड बॉय पकेले चलो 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 पापा तो मारो फोन डालने को सही जगह पापा सही आज अभिषेक अच्छी चलते मोर देखुं भिड आस जल्दी आस भिड देखती अच्छा आगर ना कौन ये देख लड़ा तुम ये मंदिर भिड देख ना अच्छा अच्छा ठीक अच्छे हाँ धन्यवाद ना देख सब ए तो तापर से आम मैंने जाकि मंदिर पहुँची जाइलु जेहेतु मोर डेरी जाइला तो भाईना से बहुत सारा कल आसला तो बहुत जन भाव भाईना मैंने पूजारी भाईना को भाईना डाक तो आम भेणई मान भी भाईना डाकती आमर पूजारी मान भी भाईना डाकती नना कहते भाई मान भी नना कहते तो आपण मानक जमी कही कि भाईना हूँ मो भेण तो बहुत सारा गल तू कौन एत समय करुच डेरी हो तो मुझे एमती घर देखी आपत आज रागिक पूरा घर बाहर एमती किसी का कथा को लेकिन तो जोटा कि आप ब्लग देखी सारी तापर से आम मैंने पाद धोईकी तो मंदिर भितर गली आगलापर से भाईना सहित आसिक देखा मंदिर भितर आज अभिषेक रखार कम कारण थी कि शुक्रवार तो शुक्रवार टी लोक कम थे तो से कि शुक्रवार हिं रखीलुँ भाईना प्रणाम करके भाईना कहले तू जल्दी जल्दी जा बाहर के पलैस कहीं मत
ଆଉ ଗୋଟେ ଲୁଗା ବଦଳିକି ତାକୁ ସେଠି ଗାଧେଇବାର ଥିଲା, ଯେମିତିକି ଅଭିଷେକର ଯାହା ଯେମିତି ନିୟମ ଥାଏ ଯେତିକି, ତ ବହୁତ ନିଷ୍ଠାର ସହ ନିୟମ ଯାହା ଯେତିକି ଥାଏ ତ ସେତିକି କରିବାର ଥିଲା। ତ ତାପରେ ମୁଁ ଭାଇନାଙ୍କ ସହିତ ହେଲା, ଭାଇନା କେଉଁଠି ଯେଉଁ ଲୁଗା ବଦଳା ହୁଏ ତ ସେଇଠି ମୋତେ ନେଇକି ଦେଖାଇଦେଲେ, ଆଉ ମୁଁ ସେଠିକି ଗଲି ଲୁଗା ବଦଳାଇବା ପାଇଁ ଭାଇନା ଆଉ ମୁଁ ଦୁଇଜଣ ଯାକ। ତେଣୁ ଏମିତି ହେଇକି ମୋର ଶୁକ୍ରବାରର ଦିନଟି କଟିଥିଲା ଆଜ୍ଞା। ଘରୁ ତ ବହୁତ ହି ଟେନସନ୍ ହେଇକି ଯାଇଥିଲି, କିନ୍ତୁ ସେଠି ପହଞ୍ଚିଲା ପରେ ମୁଁ ଅଟୋମେଟିକ୍ ରିଲାକ୍ସ ହେଇଯାଇଥିଲି, ଆଉ ମୋତେ ଲାଗୁନଥିଲା କି ମୁଁ କିଛି ମନ ଖରାପ କରିକି ଆସିଛି। ତ ଏମିତି ହେଇକି କାଲିର ଦିନଟି ମୋର ଏମିତି କଟିଛି। ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ରେ ଯଦି ଆସିଛନ୍ତି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯଦି ଆପଣମାନେ ଏଇ ବ୍ଲଗ୍ଟିକୁ କମ୍ପ୍ଲିଟ୍ ଦେଖୁଛନ୍ତି ତାହେଲେ ଆପଣମାନଙ୍କର ସେଇଟା ଭାଗ୍ୟ।
ତ ଯଦି ଏଇ ବ୍ଲଗ୍ଟା ମୁଁ ବହୁତ ଲଙ୍ଗ୍ ଦେଇଛି କାହିଁକିନା ମୁଁ ଚାହେଁ ଘରେ ଘରେ ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚୁ। ତ ଏମିତି ହେଇକି ଆମେ ସେଠି ପହଞ୍ଚିଥିଲୁ। ତାପରେ ଆମର ଅଭିଷେକ ଆରମ୍ଭ ହେଇଯାଇଥିଲା, ଯେମିତିକି ଆପଣମାନେ ଅବିକା ଦେଖିପାରୁଥିବେ। ଆମକୁ ଗୋଟେ ଜାଗାରେ ବସେଇ ଦିଆଯାଇଛି, ଆଉ ଯେଉଁଠିକି ମୁଁ ଅଲରେଡ଼ି ଇମୋସ୍ନାଲ୍ ବି ହେଇସାରିଛି। ମୁଁ ବହୁତ ଟାଇମ୍ ହେଲାଣି ମୁଁ ପୋତି ପୋତି କାନ୍ଦିଛି ପ୍ରଭୁଙ୍କ ଆଗରେ, ମୋ ମନର ସବୁ ଦୁଃଖ କହିଛି। ଆଉ ସବୁବେଳେ ପ୍ରଭୁଙ୍କୁ ଏହା କହିଛି କି ପ୍ରଭୁ, ଯେଉଁମାନେ ବି ମୋ ଲୁହର କାରଣ ବିନା ଦୋଷରେ ମୋତେ ଲୁହ ଦେଇଛନ୍ତି, ତ ସେମାନଙ୍କର ତ ମୁଁ କେବେ ଖରାପ ଚିନ୍ତା କରିବିନି। କିନ୍ତୁ କେବେ କେବେ ତ ତୁ ତାଙ୍କୁ ଜଣେଇବୁ କି ବିନା ଦୋଷରେ କାହାକୁ କଷ୍ଟ ଦେବା, ବିନା ଦୋଷରେ କାହାକୁ ଯନ୍ତ୍ରଣା ଦେବା କେତେ ବଡ଼ ପାପ। ତ ଏମିତି ହେଇକି ମୋ ମନ ଭିତରେ କିଛି କଥା ଥିଲା, ତା ସହିତ ଭାଇନାଙ୍କ ପାଇଁ ବି ମୋର କିଛି ମାନସିକ ଥିଲା। ତ ଏଇଠି ଦେଖିପାରୁଥିବେ ପାଣିରେ ବୁଡ଼ିକି ପୁରା ଜଳ ବିହାରୀ ରହିଛନ୍ତି, କାରଣ ବହୁତ ସାରା ଅଭିଷେକ ହେଇ ହେଇ ଏମିତି ଦେହିପର ଟାଇମ୍ ବେଳକୁ ପ୍ରଭୁ ଅଲରେଡ଼ି ପାଣିରେ ବୁଡ଼ି ହିଁ ଯାଆନ୍ତି। ତ ଏଇ ଦୃଶ୍ୟଟା ମୁଁ ଆକ୍ଚୁଆଲି ଆଜି ଗଲା ପରେ ହିଁ ଦେଖିଲି। ତ ଏଇ ଯେଉଁ ନନାମାନେ ଦେଖୁଥିବେ ପାଣି ଢାଳୁଛନ୍ତି, ଏମାନେ ସବୁ ମୋ ପୂଜା ପାଇଁ ନିୟୋଜିତ ହେଇଥିଲେ। ଆଉ ଭାଇନା ତ ଏକା ପାଣି ଭିଡ଼ିବା ତ ସମ୍ଭବ ସେଠି ନୁହଁ, କାହିଁକିନା ଯେହେତୁ ଅଭିଷେକ ଗୋଟେ ବଡ଼ ପୂଜା ଅଭିଷେକ, ତ ସେଥିରେ ବହୁତ ନନାମାନଙ୍କୁ ନିୟୋଜିତ କରାଯାଇଥିଲା। ଯେମିତିକି ସମସ୍ତେ ଦେଖୁଥିବେ ପାଣି ଆଣୁଛନ୍ତି, ଆଉ ଭାଇନା ଆମର ଠିଆ ହେଇକି ସେଠି ବେଲପତ୍ର ସେ ପାଣିରେ ପକାଉଛନ୍ତି। ତା ସହିତ ଏତେ ସୁନ୍ଦର ମନ୍ତ୍ର ଉଚ୍ଚାରଣ କରାଯାଉଛି, ତା ସହିତ ଭାଇନା ମୋର ସେଠି ଗୋଟେ ସ୍ୱତନ୍ତ୍ର ମାନେ କଥା କହୁଛନ୍ତି, ଯେଉଁଟାକି ମୋତେ ବେଶୀ କାନ୍ଦ ଲାଗୁଛି କି ଦେଖି ତୋର ପଦ୍ମ ମୁଖ, ଯାଉ ମୋ ଲିଜାର ସକଳ ଦୁଃଖ, ଯାଉ ମୋ ଅମୀୟର ସକଳ ଦୁଃଖ। ତ ସେଇଟା ମୋତେ ଆହୁରି ହାର୍ଟ ଟଚିଂ ଲାଗୁଛି, ଆଉ ମୁଁ ବହୁତ ମାନେ କାନ୍ଦିଛି। ଆଉ ଏମିତି ହେଇକି ମୋ ପୂଜାଟା କେମିତି ସମ୍ପୂର୍ଣ୍ଣ ହେଇଛି ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ନିହାତି ଦେଖିପାରିବେ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ପାଇବେ।